ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରର ନିର୍ଦ୍ଦେଶ କ୍ରମେ ସିନାପାଲି ଗାୟତ୍ରୀ ଶକ୍ତିପୀଠ ଓ ରାନୀମୁଣ୍ଡା ଗାୟତ୍ରୀ ଶକ୍ତିପୀଠ ଆନୁକୂଲ୍ୟରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କ୍ଷିପ୍ରିମାଳଠାରେ ଥିବା ଗିରିଗୋବର୍ଦ୍ଧନ ଗାୟତ୍ରୀ ପ୍ରଜ୍ଞାମଣ୍ଡଳଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ ବରିଷ୍ଠ ଗାୟତ୍ରୀ ପରିଜନ ପୂର୍ଣ୍ଣଚନ୍ଦ୍ର ମେହର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ସିନାପାଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଫରେଷ୍ଟର ଖଗେଶ୍ୱର ମାଝୀ, ବିଶ୍ୱ ହିନ୍ଦୁ ପରିଷଦ ସିନାପାଲି ବ୍ଲକ ସଭାପତି ସତ୍ୟବ୍ରତ ଗହିର, ବୁର୍ଲା ସରପଞ୍ଚ ଦିଲୀପ ମାଝୀ, ତ୍ରିନାଥ ମେହର, ପ୍ରଜ୍ଞା ପରପିତା ଦାସ ଅତିଥି ଭାବେ ଯୋଗଦାନ କରି ମଞ୍ଚାସୀନ ଥିଲେ। ଗିରିଗୋବର୍ଦ୍ଧନ ପ୍ରଜ୍ଞାମଣ୍ଡଳଙ୍କ ନିଜସ୍ୱ 2.5 ଏକର ଜମିରେ 300 ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗିରିଗୋବର୍ଦ୍ଧନ ଗ୍ରାୟତୀ ପ୍ରଜ୍ଞାମଣ୍ଡଳ ସଭାପତି କ୍ଷମାଧର ନୀଳଙ୍କୁ ମୁଖ୍ୟ ଅତିଥି ଦ୍ୱାରା କୁଳଚନ୍ଦନ ଓ ଶ୍ରୀଫଳ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗାୟତ୍ରୀ ପରିଜନ କେଶବ ପାଣ୍ଡେ, ସୀତାରାମ ସା, ଚତୁର୍ଭୁଜ ମାଝୀ, ଜୟରାମ ମେହର, ଗଜେନ୍ଦ୍ର ନିଅଳ, କନ୍ଦର୍ପ ନିଅଳ, ଗାୟତ୍ରୀ ମେହର, ଜୟନ୍ତୀ ସାହୁ, ନମିତା ମେହର, ନିତ୍ୟାନନ୍ଦ କଟା, ଭଗବାନ ନିଅଳ, ପ୍ରମୋଦ ନିଅଳ, ଧ୍ୱଜ ହେତ୍ନା, ବିରଞ୍ଚି ହେତ୍ନା, ନକୁଳ ନିଅଳ ସମେତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ସଭା କାର୍ଯ୍ୟକ୍ରମକୁ ତରୁଣ କୁମାର ମେହର ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।